ଜଙ୍ଗଲରେ ରହୁଥିଲେ, ଏକାକି ରହୁଥିଲେ, କାହା ସହ କଥାବାର୍ତ୍ତା ହେଉନଥିଲେ କି କେଉଁଆଡ଼େ ଯାଉନଥିଲେ। ଜଙ୍ଗଲରେ ସର୍ବାଧିକ ନିଃସଙ୍ଗ ଜୀବନ ବଞ୍ଚିଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେ କାହା ଉପରେ ନିର୍ଭର ନକରି ଜଙ୍ଗଲରେ ଏକାକି 26 ବର୍ଷ ବଞ୍ଚିଥିବା ଜଣାପଡ଼ିଛି। ବ୍ରାଜିଲର ମୂଳ ନିବାସୀ ଜନଜାତି ଶେଷ ସଦସ୍ୟଙ୍କ ମୃତ୍ୟୁ ହୋଇଛି। କୁହାଯାଉଛି ଏହି ଜନଜାତିର ଶେଷ ବ୍ୟକ୍ତି କେବେ ମଧ୍ୟ ବାହାର ଦୁନିଆର କୌଣସି ବ୍ୟକ୍ତିଙ୍କୁ ଭେଟିନଥିଲେ। ବ୍ୟକ୍ତି ଜଣଙ୍କ ବର୍ଷ ବର୍ଷ ଧରି ଏକାକି ଜଙ୍ଗଲରେ ରହୁଥିଲେ। ବ୍ରାଜିଲର ଇଣ୍ଡିଜିନିୟସ୍ ପ୍ରୋଟେକ୍ସନ୍ ଏଜେନ୍ସି ପୁନାଇ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଏହି ବ୍ୟକ୍ତି ମ୍ୟାନ୍ ଅଫ୍ ଦି ହୋଲ୍ ନାଁରେ ପରିଚିତ ଥିଲେ। ଗତ ବର୍ଷରୁ ବ୍ୟକ୍ତି ଜଣକ ତନାୟୁରେ ରହିଆସୁଥିଲେ। ଏହି ଅଞ୍ଚଳଟି ବ୍ରାଜିଲର ରୋଣ୍ଡୋନିଆ ରାଜ୍ୟରେ ଥିବା ଆମାଜନ୍ ଜଙ୍ଗଲର ଆଭ୍ୟନ୍ତରୀଣ ଅଞ୍ଚଳରେ ରହିଛି। ଏହି ବ୍ୟକ୍ତି ଆୱା ଜନଜାତିର ଥିଲେ, ଯାହା ବ୍ରାଜିଲର ମୂଳ ନିବାସୀ ବୋଲି କୁହାଯାଉଛି, ଏବଂ ଆମାଜନ୍ ଜଙ୍ଗଲରେ ରହିଆସୁଥିଲେ। ବ୍ୟକ୍ତି ଜଣକ ଗଭୀର ଗାତ କରୁଥିବାରୁ ଏହି ନାଁ ଦିଆଯାଇଛି। ସେ ନିଜ ସାହସ ଓ ଶକ୍ତି ବଳରେ ଘଞ୍ଚ ଜଙ୍ଗଲରେ ବାସ କରିଥିଲେ। ଆମାଜନ୍ ଜଙ୍ଗଲରେ ରହିବା ତାଙ୍କ ପାଇଁ ଏତେ ସହଜ ନଥିଲା। ଗାତରେ ନିଜକୁ ଲୁଚାଇ ରଖିବା ସହ ବନ୍ୟଜନ୍ତୁ ଧରିବାରେ ଉପଯୋଗ କରୁଥିଲା ଏହି ଗାତ। ସ୍ଥାନୀୟ ଅଧିକାରୀ ଏହି ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ସେ ସମସ୍ତଙ୍କୁ ବିରୋଧ କରିଥିଲେ। ଅନେକ ଥର ମନିଟରିଂ କରିବାକୁ ପ୍ରୟାସ କରାଯାଇଥିଲା, ଏହା ସହ ବିଭିନ୍ନ ସମୟରେ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଉପଲବ୍ଧ କରାଯାଉଥିଲା। ଅଗଷ୍ଟ 23 ପୁନାଇରେ ଅଧିକାରୀ ବ୍ୟକ୍ତିଙ୍କ ମୃତ ଶରୀରକୁ ସେ ରହୁଥିବା ସ୍ଥାନରୁ ପାଇଥିଲେ। ମୃତ୍ୟୁ ପୂର୍ବରୁ ବ୍ୟକ୍ତିଙ୍କର ଅନ୍ୟ କାହା ସହ କୌଣସି ସଂଘର୍ଷ ହୋଇନଥିଲା। ତାଙ୍କ ମୃତ୍ୟୁ ପ୍ରାକୃତିକ ବୋଲି ଅଧିକାରୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।